ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମର୍ଗୁଶିର ମାସର ପ୍ରଥମ ଗୁରୁବାର, ତ ସେଥିପାଇଁ ଚାଲନ୍ତୁ ଦେଖିବା ସସ୍ମିତା ଆଜି ବନାଉଛନ୍ତି କ୍ଷୀରି, ଯେଉଁଟାକି ଆପଣମାନେ କୁହନ୍ତି ପାଏସ। ତ ପାଏସଟି ଆଜି ସେ ବନେଇଛନ୍ତି ରାବିଡ଼ି ଟାଇପ୍ର। ଚାଲନ୍ତୁ ନା ଆମେ ଦେଖିବା କେମିତି ବନାଉଛନ୍ତି। ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରତିକାନ୍ତ ସସ୍ମିତା ଖୁସି 3334 ଏକ୍ସପ୍ରେସ୍। ତ ଏ ଯେଉଁ କ୍ଷୀରି ଆଜି ବନାଉଛନ୍ତି, ଏ କ'ଣ କ'ଣ ସବୁ ପକେଇଛନ୍ତି? ତ ଚାଲନ୍ତୁ, ପ୍ରଥମେ ମୁଁ ଦେଖାଇ ଦେଉଛି କ୍ଷୀରିର କଲର୍ଟି। ଆପଣମାନେ ଭଲ ଭାବେ ଦେଖି ନିଅନ୍ତୁ, ପୁରା ରାବିଡ଼ି ଟାଇପ୍ର। ତ ଆସନ୍ତୁ ପଚାରି ବୁଝିବା ସେ କେମିତି ବନେଇଲେ, କ'ଣ ସବୁ ପକେଇଛନ୍ତି। ମ୍ୟାଡ଼ାମ୍, କ'ଣ ପକେଇଛନ୍ତି ଆପଣ ସବୁ? ଏମିତି କ୍ଷୀରିର କେମିତି ତିଆରି କଲେ, ଟିକେ ବରାଦ କରନ୍ତୁ, ଲୋକମାନେ ସେମିତି ତିଆରି କରିବେ। କ୍ଷୀର, ଅରୁଆ ଚାଉଳ, କିସମିସ୍, ବାଦାମ, ତେଜପତ୍ର ଆଉ ଗୁଜୁରାତି ଆଉ ଅରୁଆ ଚାଉଳ। ତ କେମିତି ପ୍ରୋସେସ୍ର ପ୍ରଥମେ ତିଆରି କଲେ, ଯାହାକି ଏମିତି କଲର୍ ଆସିଯାଇଛି? ଫାର୍ଷ୍ଟ ଟାଇମ୍ କ'ଣ କଲେ? ଚିନିକି କ୍ୟାରମେଲାଇଜ୍ କରିଦେନେ। ତାପରେ ଚାଉଳ ପକେଇବା। ଚାଉଳକୁ ଟିକେ ଭାଜି ଦେଇକି ତାପରେ କ୍ଷୀର ପକେଇବା। କ୍ଷୀର ପକେଇବା। ତାପରେ କ'ଣ ହେଲା, କେମିତି କ'ଣ? ତ ଫ୍ରେଣ୍ଡସ୍, ଟିକେ ଲାଜ କରୁଛନ୍ତି, କାହିଁକିନା ସିଏ କହୁଛନ୍ତି ଯେ ମୁଁ ଏକଲା କରିଛି, ଆଉ କେହି ବୋଧେ ନ ଶିଖନ୍ତୁ। ଏଭଳି ସ୍ୱାର୍ଥପର ଲୋକ। ଜମା ଆଉ କେହି ଶିଖିନାହାନ୍ତି, ମୁଁ ତ ଏକୁଟିଆ ଶିଖିଛି ଆଉ। ମୁଁ ତ ଆଉ ଟିକେ ଆଉ ଖୋଲିବ ବୋଧେ ଟିକେ ଆଉ। ନା, ଆଉ ଖୋଲିବନି। ଭଲ ହେଲା ପରେ ଟିକେ ହେଇଯିବ। ଥଣ୍ଡା ପାଗ ଟିକେ ପାଣି ହେଇଯିବ। ଥଣ୍ଡା ହେଲା ପରେ ସେ ଟାଣ ରହିବ। ଗୋଟେ ବାସୁମତୀ ଚାଉଳ କରିଥିଲେ ବଢ଼ିଆ ହେଇଥାନ୍ତା ଆହୁରି। ଜୟ ଜଗନ୍ନାଥ। ଆଜି ମଗୁଶିର ମାସର ପ୍ରଥମ ଗୁରୁବାର, ମହାଲକ୍ଷ୍ମୀଙ୍କର କ'ଣ ଚାଲିଛି ଚାଲନ୍ତୁ ଦେଖିବା। ସେଥିପାଇଁ ଗୋଟେ ଭଜନ ଏଇଠି ହେଇଯିବ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତୁମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ତ ସାଙ୍ଗମାନେ, ଏଇଠି ବର୍ତ୍ତମାନ ଭୋଗ ଲାଗିଗଲା। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ପାଖରେ ଅଛନ୍ତି ମା ଲକ୍ଷ୍ମୀ ଆଜି। ଆଉ ତାପରେ ଆମ ସମସ୍ତଙ୍କ ଦେବାଦେବୀଙ୍କ ପାଖରେ କ୍ଷୀରିର ଭୋଗ ଲାଗିଗଲା। ଏହାପରେ ଆମେ ସମସ୍ତେ ଅସ୍ତବ୍ୟସ୍ତ, କାରଣ ସେଇ କ୍ଷୀରି ପାଖରେ ମନ ଅଛି ସସ୍ମିତା କେମିତି ବନେଇଥିଲେ। ତ କଲର୍ ବହୁତ ମାନେ ରାବିଡ଼ି ଟାଇପ୍ର ଥିଲା, ସେଥିପାଇଁ ଲୋଭ ହେଲା। ଏବଂ ଏଠି ପୂଜା ସରିଗଲା, ଆମେ ବର୍ତ୍ତମାନ ଖାଇବା ପାଇଁ ବସିଗଲୁ। କି ଟେଷ୍ଟ! ସାଙ୍ଗମାନେ, ଆସିଗଲା, ବଢ଼ିଆ କ୍ଷୀରି ବନା ହେଇଛି। ଦେଖୁନାହାନ୍ତି, କଲର୍ ପୁରା ମାନେ ରାବିଡ଼ି, ପୁରା ରାବିଡ଼ି। ଆଉ ରାବିଡ଼ି ରାବିଡ଼ି ରାବିଡ଼ି, ମସ୍ତ କଲର୍ ରହିଛି ଆଜ୍ଞା। ଏତେ ସୁନ୍ଦର ବନା ହେଇଛି, ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ ତ, ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଖାଇବା ଉପରେ ବସିଗଲେ। ବର୍ତ୍ତମାନ ମୁଁ ବି ପ୍ଲେଟ୍ରେ ଧରି ସାରିଛି, ଆଉ ସିଏ ବି ମା ଝିଅ ବସିଗଲେ। ତେଣୁ ଆମର ବର୍ତ୍ତମାନ ଖାଇବା ଚାଲିଲା ରାବିଡ଼ି ପାଏସ। ତ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି କେମିତି ବନେଇବେ, ସେଥିପାଇଁ ଆମେ ଭିଡ଼ିଓରେ ପୁରା ଦେଖେଇ ଦେଇଛୁ। ଆପଣମାନେ ଏମିତି ବନାନ୍ତୁ, ଘରେ ବସି ଆରାମ କରି ଖାଆନ୍ତୁ।